ହେଲା ତମେ ରେକର୍ଡ କରୁଛ ଭଲ କି ଆଉ ନା ନାଇଁ ଭଲ ମୁଁ ଜାଣି ସାଇଲିଣି ମତେ କହିବାର କଣ ଲାଭ ଅଛି କହିଲ ଲୁଚେଇକି ସତ ଲାଭ ନାହିଁ କିଛି ମିଛ ମାୟାର ସଂସାର ନା ତମ ଷ୍ଟୋରିଟା କୁହ ଟିକେ କେମିତି କଣ କରିବା କୋଉ କେମିତି କଣ କରିବା ଏଇନୁ କହିଲେ କଣ ହବ ତମେ ରେକର୍ଡିଂ କଲେ ଏଇଟା ନେଇ ଛାଡ଼ିବ ଇଆଡ଼େ ଲାଭ କଣ ଆଗୁଆ ଜାଣିଦେଲେ ଅସୁବିଧା କୋଉଠି ଛାଡ଼ିବି ତମେ ୟୁଟ୍ୟୁବରେ ଛାଡ଼ିଦବ ମୁଁ ଜାଣିନେଇ ନାଇଁ ଶୁଣ ପଳଉଛ ଟିକେ କୁହ କଣ ଗୋଟେ କହିବି କଣ କୁହ ଜନସମାଜ ବହୁତ କ୍ଷତିଗ୍ରସ୍ତ ହେଲାଣି ଆଜିକାଲି ପାପ ଭାରା ଯୋଗୁଁ ଜନସମାଜ ବହୁତ କ୍ଷତିଗ୍ରସ୍ତ ହେଲାଣି ଆମ ପୁରାତନ ପୂର୍ବଜମାନେ ବହୁତ ନୀତି ନିୟମ ମାନିକି ଆଦର୍ଶକୁ ମାନିକି ଚଳୁଥିଲେ ଆମେ ଆଜିକାଲି ନୀତି ନିୟମ ଆଦର୍ଶ ନ ମାନିବା ଯୋଗେ ଆମର ଆୟୁକ୍ଷ ହେଉଛି ପ୍ଲସ୍ ରୋଗ ବ୍ୟାଧି ଅଚିହ୍ନା ରୋଗ ବ୍ୟାଧି ବିଭିନ୍ନ ପ୍ରକାର ବିଭିନ୍ନ ବାଟରେ ମାରୁଛି ସେଥି ନିମନ୍ତେ ପୋଲିସ ମାନଙ୍କୁ ଉପୁରି ଖାଇବାକୁ ବହୁତ ବେଶୀ ସୁବିଧା ହେଉଛି ଏତିକି ନେଇଥା ନାଇଁ ଆଉ ଟିକେ ହଉ ଆଉ ଟିକେ କଣ କହିବି ନାଇଁ ଆଉ ଟିକେ କାହିଁକି ତମ କଳାକାର ହେଇପାରିବନି ଜଣେ କୁହ କାହିଁକି ତମ କଳାକାର ଜଣେ ହେଇପାରିବନି କୋଉ ପ୍ରୋବ୍ଲେମ କଳାକାର ହେଇପାରିବ ସତ ହଁ କିନ୍ତୁ ସେ କଳାଟା ସେତିକି ଥିବା ଦରକାର କଳାଟା ଆସିବ କୋଉଠୁ ଲୋକମାନଙ୍କର ନୀତି ନିୟମ ଆଦର୍ଶ ହିଁ ସବୁ ବୁଡ଼ିଲାଣି ନୀତି ନିୟମ ଆଦର୍ଶ ଲୋକମାନଙ୍କର ବୁଡ଼ିବା ଯୋଗେ ବିଭିନ୍ନ ପ୍ରକାର ଅତ୍ୟାଚାର ଅନୀତି ବଢ଼ିବା ଯୋଗେ ରୋଗ ବ୍ୟାଧି ଅନେକ ଆସୁଛି ଅଚିହ୍ନା ବ୍ୟାଧି ରୋଗ ଯଦ୍ୱାରା ମଣିଷ 120 ବର୍ଷ ବଞ୍ଚିବା ଜାଗାରେ 40-30 ବର୍ଷରେ ଯାଉଛନ୍ତି ସଂସାର ଛାଡ଼ିକି ସଂସାର ନ କରିକି ମଧ୍ୟ ସଂସାର ଛାଡ଼ିକି ଯାଉଛନ୍ତି ଆଜିକାଲି ଜମାନା ସମାଜ ତମେ ସଂସାର କରିଛ ନା ନାଇଁ କାହିଁକି କଲନି ବୟସ ଏ ଯାକେ ହେଇନି ବୟସ ହେଇନି ନାଇଁ ବୟସ ହେଇନି ତମର ନାଇଁ କିଏ କହିଲା ବୟସ ହେଇନି ବୟସ ହେଇନି ବୟସଟା ଆମ ଜାତିର ବୟସ ବହୁତ ଅଧିକା ତମ ଜାତି କଣ ଆମର ହେଲା ଜ୍ୟୋତିଷ ବ୍ରାହ୍ମଣ ଜାତି ବ୍ରାହ୍ମଣ ଜାତି ତମର ହେଇନି ତମର 40 ବର୍ଷରେ ବାହା ନା କଣ ଏଣୁ ସେଥି ନିମନ୍ତେ ଜନସମାଜ ଆଜି କାନ୍ଦୁଛି ବସୁମାତା କାନ୍ଦୁଛନ୍ତି ବର୍ତ୍ତମାନ ଧର୍ମ କେମିତି ଆସିବ କେମିତି ଧର୍ମର ପ୍ରତିଷ୍ଠା ହେବ କାହିଁକି ଧର୍ମ କାନ୍ଦୁଛି ଏଇଥିପାଇଁ ଲୋକ ସମାଜ ଆଜିକାଲି ଦେଖ ଆମର ମାଳିକା ଲେଖା ଅଛି ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ ପୂର୍ବେ ନ ରହିବେ କେହି ଝାଡ଼ ବାଡ଼ ଧରି ଯେ କେହି ରହିଲେ କୂଳକୁ ବିହନ ସେହି ଉତ୍ତରେ ସାଜିବର ଅର୍ଥ ହେଲା ଆଜିକାଲି ବାପା ମା ଯଦି ପୁଅ ଝିଅକୁ ଗୋଟେ କଥା କହୁଛନ୍ତି ପୁଅ ଗୋଟେ ଢୋକ୍ ବସଉଛି ବାପକୁ ସାର୍ ମୋତେ କାହିଁ ଏମିତି କହିବେ ଉତ୍ତର ଦେଉଛି ଏଇଟା ହେଲା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ କହିଲେ ଦକ୍ଷିଣର ପରମ୍ପରା ନୀତି ନିୟମ କେହି ଆଦର୍ଶ କାହାରି ପାଖରେ ନାହିଁ ପୂର୍ବେ ନ ରହିବେ କେହି ପୂର୍ବର ବି ନୀତି ନିୟମ କୌଣସି ପ୍ରକାର ନାହିଁ ଆଜି ପୂର୍ବର ଯେଉଁ ମୂର୍ତ୍ତି କାରିଗରୀ କାର୍ଯ୍ୟ ବୁଣାକାର କାର୍ଯ୍ୟ ଲୁଗାପଟା ସେସବୁ ନୀତି ନିୟମ ଆଦର୍ଶ ନାହିଁ ଝାଡ଼ ବାଡ଼ ଧରି ଯେ କେହି ରହିଲେ କୂଳକୁ ଆଜିକାଲି ଲୋକ ଗଛ କାଟି ଦେଉଛନ୍ତି ପଛେ ଗଛ ଲଗେଇବାର ନାହିଁ ନୀତି ନିୟମ ମାନିବାର ନାହିଁ ଆଗକୁ ତ ଅମ୍ଳଜାନର ଅଭାବ ହେବ ଗଛ ଲୋପ ପାଇଗଲାଣି ଲୋକ କହୁଛନ୍ତି ଗଛ ହାଣି ଦେଇକିରି ଆମେ ଘର କରିଦେବୁ ବାଘଟେ ଘରକୁ ପଶି ଆସୁଛି ହାତୀଟେ ଘର ଗାଁ ଭିତରକୁ ପଶି ଆସୁଛି କାହିଁକି ପଶି ଆସୁଛି ଆମେ ତା ଘର ନଷ୍ଟ କରିଦେବେ ସେ ରହିବ କେଉଁଠି ସେ ଆମ ଘରକୁ ଆସିବ ଏଇଟା ହେଉଛି ଆଜିର ସମାଜ ଏଇଥି ଯୋଗେ ପାପ ବଢ଼ିଛି ଆଉ ସମାଜକୁ କ'ଣ ବାର୍ତ୍ତା ଦେବ କୁହ କରୋନା ପାଇଁ ଗୋଟିଏ ବାର୍ତ୍ତା ହେଲା ସମସ୍ତେ ପ୍ରାୟ ବର ଗଛ ଓସ୍ତ ଗଛ ଏବଂ ଲିମ୍ବ ଗଛ ଲଗାନ୍ତୁ ନୀତି ନିୟମ ସବୁ ଆଦର୍ଶ ମାନିକି ଚଳନ୍ତୁ ଏବଂ ଆୟୁର୍ବେଦିକ ଔଷଧ ଚିକିତ୍ସା କରନ୍ତୁ ଏଲୋପାଥି ଚିକିତ୍ସା ନ କରି ଆୟୁର୍ବେଦିକ ଚିକିତ୍ସା କରନ୍ତୁ କାହିଁକିନା ଆୟୁର୍ବେଦିକ ଔଷଧ ଚିକିତ୍ସାରେ ସାଇଡ୍ ଇଫେକ୍ଟ କିଛି ନାହିଁ କିନ୍ତୁ ଏଲୋପାଥି ଚିକିତ୍ସା କଲେ ଅଛି ତମେ ଡାଇବେଟିସ୍ ମେଡ଼ିସିନ୍ ଖାଉଛ ସେ ଡାଇବେଟିସ୍ କମେଇଦେବ କିନ୍ତୁ ବର୍ତ୍ତମାନ ଆଉ ଗୋଟେ ରୋଗ ସୃଷ୍ଟି କରିବ ସେ ତମ ଦେହରେ ତେଣୁ ଗଛ ଲଗାଇବା ଜଙ୍ଗଲ ସୃଷ୍ଟି କଲେ ହିଁ ଭଲ ଯଦ୍ୱାରା ଆମକୁ ଅମ୍ଳଜାନ ଠିକ୍ ଟାଇମ୍ରେ ମିଳିପାରିବ ବର୍ଷା ଠିକ୍ରେ ହେବ ଧାନ ଫସଲ ହୋଇପାରିବ ସମସ୍ତ ପ୍ରକାର ଫସଲପାତି ହୋଇପାରିବ ଆମେ ସୁସ୍ଥରେ ବଞ୍ଚିପାରିବା ନିରୋଗୀ ରହିପାରିବା ଏତିକି ସମାଜ ପାଇଁ କାମନା ଆଉ ମାସ୍କ ପିନ୍ଧିବା ବି ଦରକାର ପଡ଼ିବନି ସେତିକି କଲେ ମାସ୍କ ଦରକାର ବି ପଡ଼ିବ ନାହିଁ ସାନିଟାଇଜର କିଛି କୌଣସି ପ୍ରକାର ଏଲୋପାଥିର ଇଏ କିଛି କରିବାକୁ ପଡ଼ିବ ନାହିଁ ହଉ ଠିକ୍ ଅଛି ତମେ ଯାଅ ଆଗକୁ ଆସିଲେ ଭବିଷ୍ୟତ ଆମର ଅନ୍ଧାର କରିବ ଆଉ ଟିକେ ଟାଟା କରିଦେଇକି ଯାଅ ସମସ୍ତେ କହିକି ଯାଅ ବାଏ ଲାଇକ୍ କମେଣ୍ଟ କରିବ ଲାଇକ୍ କମେଣ୍ଟ କରିବେ ସମସ୍ତେ।